ନା ପଦ୍ମଶ୍ରୀ ପାଇଲା ପରେ ବଳଦେବଜୀଙ୍କ ଦର୍ଶନକୁ ଆଇଛି ତା ନୁହେଁ। ବଳଦେବଜୀଙ୍କ ଦର୍ଶନକୁ ଯେତେବେଳେ ଇଚ୍ଛା ହୁଏ ମୁଁ ଆସେ। ମୁଁ ବଳଦେବଜୀଙ୍କ ମନ୍ଦିରକୁ ଯାଏ ବା ନ ଯାଏ ଏଇ ଗୋପମଠରେ ରୁହେ। ତେଣୁ ମୋର ପଟ୍ଟାମୁଣ୍ଡେଇ ପ୍ରୋଗ୍ରାମ ଅଛି, ତେଣୁ ଏଠି ଟିକେ ଗୋଟେ ଓଳି ରହିକି ତାପରେ ଯିବି ଆଉ। କ'ଣ ଆଜି ଆଜି ପ୍ରୋଗ୍ରାମ କ'ଣ ଅଛି? ପଟ୍ଟାମୁଣ୍ଡେଇରେ ଜଗନ୍ନାଥଙ୍କ ମନ୍ଦିରରେ ଟିକେ ଦର୍ଶନ ସେଠି ହେବ, କିଛି ଭକ୍ତମାନେ ସେଠି ଭେଟଘାଟ ହେବେ। ତାପରେ କେଉଁ କେଉଁ ଗାଁକୁ ଯିବି ମୁଁ ତାକୁ ସ୍ପଷ୍ଟ ଭାବରେ ଗାଁ ନାଁ କହିପାରିବି। ତୃତୀୟ ବିଶ୍ୱଯୁଦ୍ଧ ନ ହଉ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହଉ। ଯଦି ତୃତୀୟ ବିଶ୍ୱଯୁଦ୍ଧ ଥରେ ହୁଏ, ଆଉ ଥରେ ହୁଏ, ତାହେଲେ ପୃଥିବୀର ଏକ ତୃତୀୟାଂଶ ମଣିଷ ଏବଂ ସବୁ ସବୁ ପ୍ରକାରର ପୃଥିବୀର ଶୋଭା ନଷ୍ଟ ହେଇଯିବ। ଶାନ୍ତି ପାଇଁ ଅପିଲ ଆମେ କରିଛୁ, ଗୋଟେ ଇଏ ଯୁଦ୍ଧ ଆରମ୍ଭ ପୂର୍ବରୁ କରିଛୁ, ଏବେ ମଧ୍ୟ ପୁଣି ଆମେ କରିବୁ। ଜାତିସଂଘକୁ ଚିଠି ଦେଉଛୁ ଏବଂ ପ୍ରତ୍ୟେକ ଦେଶର ନେତୃବୃନ୍ଦମାନଙ୍କ ପାଖକୁ ଆମେ ପତ୍ର ଲେଖୁଛୁ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଯୁଦ୍ଧ ବିମୁକ୍ତ ହଉ। ଭାରତର ଭୂମିକା ସବୁଠାରୁ ବଡ଼ ହେବା ଉଚିତ। ଭାରତ ଚାହିଁଲେ ବିଶ୍ୱର ସବୁ ନେତାମାନଙ୍କୁ ଏକତ୍ର କରିପାରିବ ଏବଂ ଯେଉଁ ଧ୍ୱଂସାସ୍ତ୍ର ବିମୁକ୍ତ ବିଶ୍ୱ ଗଠନ କରିବାକୁ ହେଲେ ଭାରତ ଏକମାତ୍ର ଦେଶ, ସବୁ ଦେଶ ସହିତ ସେ ସମ୍ପର୍କ ସ୍ଥାପନ କରିପାରିବ। ଯେତେବେଳେ ଗଣତନ୍ତ୍ର ରୁଗ୍ଣ ହେବାକୁ ଯାଉଛି, ତା ପାଇଁ ଯୁବ ସମାଜ ପ୍ରତି କ'ଣ ଆପଣଙ୍କର ରହିବ ବାର୍ତ୍ତା? ଗଣତନ୍ତ୍ର ରୁଗ୍ଣ ସହିତ ଯୁବକମାନଙ୍କର କିଛି ସମ୍ପର୍କ ନାହିଁ। ଯୁବକମାନେ ଭୋଟ ଦେଉଛନ୍ତି, କିନ୍ତୁ ଯୁବକମାନଙ୍କ ପ୍ରତି ସ୍ୱତନ୍ତ୍ର ବାର୍ତ୍ତା ହେଉଛି, ସେମାନେ ଆଗେ ମଦ୍ୟ ମାଦକ ଏସବୁ ବନ୍ଦ କରି ଅନ୍ତତଃ ନିଶାମୁକ୍ତ ଜୀବନଯାପନ କରନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ ଏବଂ ଉପଯୁକ୍ତ ନେତା ନିର୍ବାଚନ କରନ୍ତୁ। ଗୁଣ୍ଡାମି ବଦମାସି ଏସବୁ ନ କରନ୍ତୁ।